ଫିଜିକ୍ସର ନିୟମ ଅନୁସାରେ କୌଣସି ବସ୍ତୁକୁ ଉଠାଇବା ଅପେକ୍ଷା ତାକୁ ଠେଲିଦେବା ଅଧିକ ସହଜ ହେଇଥାଏ। ଯେମିତି ଉଦାହରଣ ସ୍ୱରୂପ ଦାୟିତ୍ୱ, ଯାହାକୁ ଉଠେଇବା ଅପେକ୍ଷା ଅନ୍ୟ ଆଡ଼କୁ ଠେଲିଦେବା ସହଜ ନୁହଁ, ଠିକ୍ କି ନାହିଁ କୁହନ୍ତୁ? ଏଇ ନିୟମକୁ ନ୍ୟୁଟନଙ୍କ ପିଇସାଙ୍କ ଦ୍ୱାରା ଉଦ୍ଭାବନ ହେଇଥିଲା। ଗୋଟିଏ କଥା ମନେ ରଖନ୍ତୁ, ଖାଦ୍ୟ ଖାଇସାରିବା ପୂର୍ବରୁ ଭଲରେ ହ୍ୟାଣ୍ଡ ୱାଶରେ ହାତ ଧୁଅନ୍ତୁ କି ନାହିଁ, କିନ୍ତୁ ଖାଇଲା ପରେ ନିଶ୍ଚିତ ହାତ ଭଲରେ ଧୋଇବେ, କାହିଁକି ନା ମୋବାଇଲରେ ଦାଗ ଲାଗିଯିବ। ଜାଣିଛନ୍ତି, ପଟିଆଲା ଦୁନିଆର ଏମିତି ଏକ ସହର ଯାହାର ନାଁରେ ଗୋଟେ କୋର୍ଟ ଅଛି, ବ୍ୟାଙ୍କ ଅଛି, ସୁଟ୍ ମଧ୍ୟ ଅଛି, ଆଉ ପେକ୍ ତ ଅଛି, ଯୋଉଟା ଖାଲି ମଦୁଆ ମାନେ ଜାଣନ୍ତି। ଶୁଣନ୍ତୁ, ଗୋଟେ ପ୍ରାଇଭେଟ କମ୍ପାନୀର ଏମ୍ପ୍ଲୟିକୁ ଜୋରସୋର ଏକ ଲାଗିଲା। No, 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 no. ସେ ଦୌଡ଼ି ଦୌଡ଼ି ଯାଇ ସିଟ୍ରେ ବସିଛି କି ନାହିଁ, ଫ୍ରଣ୍ଟ ୱାଲରେ କ'ଣ ଲେଖା ହେଇଥିଲା ଜାଣିଛନ୍ତି? ଯଦି ତୁମେ ଏମିତି ସେମ୍ ପ୍ରେସରରେ ଅଫିସ କାମରେ ଦେବ ନା, ତେବେ କମ୍ପାନୀର ଟାର୍ଗେଟ ଆଜି ହିଁ ଆଚିଭ୍ ହେଇଯାଇଥାନ୍ତା। ଗୋଟେ ମଜା କଥା ଶୁଣନ୍ତୁ। ବର୍ଷା ଦିନ ହେଇଥାଏ। ମଙ୍ଗୁ ଯେଉଁଦିନ ନିଜ କପଡ଼ା ଧୋଇବ ବୋଲି ଭାବୁଥିଲା, ସେଇଦିନ କାଚିକି ବର୍ଷା ହେଲା। ତେଣୁ ସେ କେତେ ଦିନ ଧରି ଆଉ ପୋଷାକ ଧୋଇ ପାରିଲା ନାହିଁ। ଗୋଟେ ଦିନ ଭଲରେ ଖରା ହେଲା। ମଙ୍ଗୁ କ'ଣ କଲା ନା, ସର୍ଫ ପକେଟ କିଣିବାକୁ ପାଖ ଦୋକାନକୁ ଗଲା। ସେ ଦୋକାନକୁ କିଛି କହିଛି କି ନାହିଁ, ଆକାଶରେ କଳା ବାଦଲ ଯେପରି ମାଡ଼ି ଆସିଲା ଓ ବିଜୁଳି ଚମକିଲା। ମଙ୍ଗୁ ଉପରକୁ ମୁହଁ କରିକି ପୁରା ନିରୀହ ଚାହାଣି ଚାହିଁଲା ଆଉ କହିଲା, କାହିଁ କୋଉଠି, ମୁଁ ତ କିଛି ଧୁଆଧୁଇ କରିବିନି, ମୁଁ ଖାଲି ବିସ୍କୁଟ ନେବାକୁ ଆସିଥିଲି। ଗୋଟିଏ ମଦୁଆ ମଦ ପିଇ ପିଇ ମରିଗଲା, କିନ୍ତୁ ମରୁ ମରୁ ବି ସେ କହିଗଲା, ମଦ ତ ମୁଁ ପୁରା ବ୍ରାଣ୍ଡେଡ ପିଉଥିଲି, ମୁଁ କ'ଣ ଜାଣିଥିଲି କି ମୋର ଲିଭରଟା ଦେଶୀ ବୋଲି? No, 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 no. ଜାଣିଥିଲେ ଚେଞ୍ଜ କରିଦେଇଥାନ୍ତି, ଜମା ମରିନଥାନ୍ତି। ଥରେ ମଙ୍ଗୁ ନୂଆ କଲର ଟିଭିଟେ କିଣିଲା। ଟିଭିଟା ନେଇକି ସେ ପାଣି କୁଣ୍ଡରେ ବୁଡେଇଲା ଉଠେଇଲା, ବୁଡେଇଲା ଉଠେଇଲା। ମୁଁ ପୁରା କାବା ହେଇଯାଇଥିଲି ଆଉ ତାକୁ ପଚାରିଲି, ଆରେ ମଙ୍ଗୁ, ଇଏ କ'ଣ କରୁଛୁ? ସେ କ'ଣ କହିଲା ଜାଣିଛନ୍ତି? ସେ କହିଲା, ମୁଁ ଚେକ୍ କରୁଛି ଟିଭିରୁ ରଙ୍ଗ ଛାଡୁଛି ନା ନାହିଁ, ନହେଲେ ଏଇଟା ଗ୍ୟାରେଣ୍ଟି ଅଛି ଚେଞ୍ଜ କରିଦେବି। ଥରେ ମଙ୍ଗୁ ଉପରେ ବିଜୁଳି ତାର ପଡ଼ିଗଲା। ସେ ଛଟପଟ ହେଇ ମରିବାକୁ ଯାଉଥିଲା, ଠିକ୍ ସେତିକି ବେଳେ ତାର ମନେ ପଡ଼ିଗଲା 2 ଦିନ ହେଲା ବିଜୁଳି କାଟ ହେଇଛି। ଆଜ୍ଞା, ଆପଣମାନେ ଜାଣିଛନ୍ତି, ଦିନେ ପ୍ରେମିକ ଓ ପ୍ରେମିକା 2 ଜଣ ଯାକ ମିଶି ସୁଇସାଇଡର ପ୍ଲାନ୍ କଲେ। କଥା ଅନୁସାରେ ପ୍ରେମିକ ଡେଇଁ ପଡ଼ିଲା, କିନ୍ତୁ ପ୍ରେମିକା ଡରିକି ଆଖି ବୁଜିଦେଲା ଓ ଫେରିଗଲା। ଏପଟେ ପ୍ରେମିକ ସାଙ୍ଗରେ ପାରାଚୁଟ୍ ନେଇଥିଲା ଓ ଉଡ଼ି ଉଡ଼ି ପ୍ରେମିକାକୁ କହିଲା, ମୁଁ ଜାଣିଥିଲି ଲୋ ଘୋଡ଼ାମୁହିଁ, ତୁ ଡେଇଁବୁନି। ଏ କାହାଣୀର ମୋରାଲ ହେଲା, ସେଇ ଦିନଠାରୁ ପ୍ରଥା ରହିଆସିଛି ଲେଡିଜ ଫାଷ୍ଟ। ଯେତେବେଳେ ଆମର ମା, ଭଉଣୀ, ଧର୍ମପତ୍ନୀ ମାନେ ଆଲମାରି ଖୋଲନ୍ତି, ସେତେବେଳେ କ'ଣ ଅସୁବିଧା ହୁଏ ଜାଣିଛନ୍ତି? ଆଲମାରିରୁ ଆଣି ପିନ୍ଧିବା ପାଇଁ ତାଙ୍କ ପାଖରେ କିଛି କପଡ଼ା ନଥାଏ ଏବଂ ନୂଆ କପଡ଼ା ନେଇ ରଖିବା ପାଇଁ ମଧ୍ୟ ଜାଗା ନଥାଏ। ପ୍ରିୟ ଭାଇ ଓ ଭଉଣୀମାନେ, ଜାଣିଛନ୍ତି ଆମ ସୋନି ସବ୍ ଟିଭିରେ ଯୋଉ କମେଡି ଶୋଟା ଦିଏ ତାରେ ମେଟେକା ଉଲ୍ଟା ଚଷମା, ସେଥିରେ ଗୋକୁଳଧାମ ସୋସାଇଟିର ଲୋକମାନେ କାହିଁକି ଏତେ ଖୁସି ରହୁଛନ୍ତି ଜାଣିଛନ୍ତି? କାହିଁକି ନା ସେଠି ଗୋଟେ ହେଲେ ବି